हाय फ्रेंड्स, आपण मानक नमस्कार। मुझा ब्लग निरूपमा को स्वागत करुच। आज हार्वेस्टिंग वीडियो देखी मोर कौन कौन छात पर गार्डन हेले देखने पर कौन कौन हो सेकेंड फ्लोर को आखु आगे सेकेंड फ्लोर हार्वेस्टिंग करे कौन कौन होपर फर्स्ट फ्लोर को जवा देखु मोर के पिजुड़ी आ पिजुड़ी कौन देपरि पिजुड़ी बेस धरू छात उपर टे मटी देखु तो फ्रेंड्स मैंने कुंडे के पिजुड़ी होण दूँ मुश्चय आपण मानक सेयार करी आए भिडियो देखु के बड़ बड़ पिजुड़ी भी मध्य आपण मान तो देखा फ्रेंड्स मैंने के पिजुड़ी आ फूल भी तो मुझे देखे राणी फूल भी जमी के फुटुची गेंडु फूल सब फूल भी फुटुची मुझे मान को देखा देख निते देखु फ्रेंड्स मैंने मोर स्ट्रबेरी भी है देखु केते स्ट्रबेरी हो देखा आपण मानक स्टार्ट मोर स्ट्रबेरी देखनी बड़ हेले पाचिले मुझे निश्चय सेयार करी आमर तो ऊपर मूसा रही गले मुझे पॉलीथिन दे कि बांधि नेबि देखु फूल देखु ये बड़ स्ट्रबेरी टे सेकेंड फ्लोर में मोर के कुंदुरु होती मुझे सेयार करी भाविली से काढ़ देखनी के बड़ बड़ कुंदुरु देखु देखु के बड़ बड़ कुंदुरु देखु एवं आम हार्वेस्टिंग करवा कुंदुरु सब छात उपरे एमती कुंदुरु होची आपण तो निश्चय देखिले जानिपारुथिबे केते बड़ बड़ कुंदुरु आउ केते भी बाहरुची मु नौची मु केबे कुंदुरु किणु नाही काहेकि मोर तो हेइ जाउची छात उपरे मु काहेकि कुंदुरु किणिबे आपण भी मध्य गोटे जदि कुंड रखिछन्दी निश्चय कुंदुरु गछटिए लगांतु मु आपण मानको निश्चय शेयर करिबे केमते भी कुंदुरु गछ लागुची काहेकि जदि आमे ऑर्गेनिक खत देकि आमे भल फल करि परचे ताहले काही हमकु भल लागिवनी टे परिश्रम के फल देखनी कि भी कष्ट भी ना देखु के बड़ बड़ फल देखु के बड़ बड़ फल आपण किणुंट आ स्मेल आ फ्लेवर आपणकर निरा निश्चय ये फ्लेवर टू देखु बहुत बढ़िया स्वाद भी यार भितर भितर कुंदर लुचि देखु कि खाली टिके कंपोस्ट टिके देले आ फर्टिलाइजर टिके देले एमती फल आसी जा कष्ट आपण जदि लगे चाहते निश्चय लगातु मत जब कमेंट मध्यम कहे केमती कुंदुरु गच लगुच मु निश्चय आपण मानक सेयार करी आउ जन जन भावुवे जे यहाँ तो मालीबा गचटा आ खराब ना खराब किसी भी नुहे मु वास्तुभित पचारि से कहते फल जदि मालीला किसी भी असुविधा ना बहुत भल जिते फल आपण को सेत भल देखु केते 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 कुंदुरु बाहर मु तो आपण का आगे ही तोलुची सब कुंदुरु देखु भितर भी लुचिला भाया रोचे पत्र जेहेतु गहलिया अच्छे
ଏପଟେ ବି କୁନ୍ଦୁରୁ ବି ଅଛି ଲୁଚିକି, ସେଥିପାଇଁ ଏପଟେ ବି କାଢ଼ିବାକୁ ପଡ଼ୁଛି, ନହେଲେ କୁନ୍ଦୁରୁ ଗୁଡ଼ିକ ଫାଟିଯିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ କେଉଁଠି କେଉଁଠି ଲୁଚିକି ରହିଛି, କାଢ଼ିବାକୁ ପଡ଼ୁଛି। ଆଉ କୁନ୍ଦୁରୁ ନାହିଁ, ମୁଁ ତ ଖୋଜି ନେଲି, ସବୁ ଦେଖିନେଲି। ଦେଖିନିଅନ୍ତୁ ଆଉ ଛୋଟ ଛୋଟ ହେଇଛି, ଫୁଲ ମଧ୍ୟ ଧରୁଛି, ଦେଖନ୍ତୁ ତା'ର ଫୁଲ ବି ମଧ୍ୟ। ଆଉ ଏଇଟାରେ ବି ସବୁ ଫୁଲରେ ହିଁ ଫଳ ଧରିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ ମୋର କେତେ କୁନ୍ଦୁରୁ ଆଜି ହେଲା, ଦେଖନ୍ତୁ କେତେ କୁନ୍ଦୁରୁ ହେଇଟା, ଅଧା କେଜି ହବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ ମୋର ଯଦି ଛାତ ଉପରେ ଅଧା କେଜି କୁନ୍ଦୁରୁ ହେଇପାରୁଛି, ଆପଣଙ୍କର କାହିଁ ହେବନି। ଆପଣ ଯଦି କୁଣ୍ଡଟିଏ ରଖିଛନ୍ତି, ଫୁଲ କୁଣ୍ଡ ହଉ କିମ୍ବା କଲର୍ ଡବାଟି ହଉ, ଆପଣ ଲଗାନ୍ତୁ ନା, କେତେ କୁନ୍ଦୁରୁ ଦେଖନ୍ତୁ। ତ ଏବେ ଆସନ୍ତୁ ଆମେ ଜାମ୍ବଟି ପାଚିକି, ଯାହାକୁ କୁହନ୍ତି ପିଜୁଳି, ପିଜୁଳିଟି ବି ଆମେ ତୋଳି ନେବା। ଦେଖିନିଅନ୍ତୁ ପିଜୁଳି ବି କେମିତି ହେଇଛି, କେତେ ବଢ଼ିଆ ପିଜୁଳିଟିଏ ହେଇଛି। ଫ୍ରେଣ୍ଡସ୍ ମାନେ ଏବେ ଆମେ କାଢ଼ି ନେବା ପିଜୁଳିଟି, ଦେଖନ୍ତୁ କେତେ ବଡ଼ ପିଜୁଳି ହେଇଛି ମୋର ଛାତ ଉପରେ। ଆପଣମାନେ ବି ନିଶ୍ଚୟ ନର୍ସରୀରୁ ଆଣିକି ଲଗାନ୍ତୁ କିମ୍ବା ଅନଲାଇନ୍ରୁ ବି ଅର୍ଡ଼ର୍ କରନ୍ତୁ, ବହୁତ ବଢ଼ିଆ। ଏବେ ଆମେ ଫାଷ୍ଟ ଫ୍ଲୋର୍କୁ ଯିବା ଫ୍ରେଣ୍ଡସ୍ ମାନେ, ଏବେ ତ ସେକେଣ୍ଡ ଫ୍ଲୋର୍ର ମୁଁ ତୋଳି ନେଲି, ଏବେ ଫାଷ୍ଟ ଫ୍ଲୋର୍କୁ ଚାଲନ୍ତୁ। ଫ୍ରେଣ୍ଡସ୍ ମାନେ ଆଗ ଦେଖିନିଅନ୍ତୁ ମୋର ଫାଷ୍ଟ ଫ୍ଲୋର୍ର କ'ଣ କ'ଣ ଲଗେଇଛି ଆଉ କେତିକି ହେଇଛି। ମୁଁ ତ ଆପଣମାନଙ୍କୁ ସେୟାର୍ କରିଥିଲି ଅମୃତଭଣ୍ଡା ଗଛ, ଦେଖନ୍ତୁ ଏବେ ମୋର ଦୁଇ ଦିନ ତିନି ଦିନରେ କେତେ ବଢ଼ିଆ ଅମୃତଭଣ୍ଡା ଗଛ ହେଇଛି। ଯେମିତି ମୁଁ ଲଗେଇଛି ଆପଣ ସେମିତି ଯଦି ଲଗେଇବେ, ଅମୃତଭଣ୍ଡା ନିଶ୍ଚୟ ଛଅ ମାସରେ ଆପଣଙ୍କର ଅମୃତଭଣ୍ଡା ଫଳିବ। ଆପଣ ନିଶ୍ଚୟ ଦେଖନ୍ତୁ ଭିଡ଼ିଓଟି, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ ମୋର ଏଠି ବାଇଗଣ ଗଛ ବି କେମିତି ଗ୍ରୋଥ୍ ହେଇଆସିଛି। ଆଉ କ'ଣ ମୁଁ ଦେଉଛି ବାଇଗଣ ଗଛରେ, ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର୍ କରିବି। ଦେଖନ୍ତୁ ମୋର କେତେ ବି ଧରିଲାଣି ଲେମ୍ବୁ, ଲେମ୍ବୁ ବି ଦେଖନ୍ତୁ କେତେ ଲେମ୍ବୁ ଧରିଛି, କେତିକି ଲେମ୍ବୁ ଫଳିଥିଲା ମୁଁ ଆଣିଲା ବେଳକୁ, ଆଉ କିନ୍ତୁ କେତେ ଫଳିଲାଣି ଆପଣ ବି ଦେଖିପାରୁଥିବେ ନିଶ୍ଚୟ। ଦେଖିନେବା ଏଥର ଆଉ କ'ଣ କ'ଣ ମୁଁ ତ ଅମୃତଭଣ୍ଡା ଗଛ ଲଗେଇଛି। ଏଠି ବି ଦେଖନ୍ତୁ କେତେ ଛୋଟରୁ କେମିତି ତିନି ଦିନ ଚାରି ଦିନରେ କେତେ ବଡ଼ ହେଇଯାଉଛି, ଗ୍ରୋଥ୍ ବି ମଧ୍ୟ ହେଉଛି। ଦେଖନ୍ତୁ ଏଠି ବି ଅମୃତଭଣ୍ଡା ଗଛ ଲଗେଇଛି, କେତେ ବଡ଼ ହେଇଛି ଦେଖନ୍ତୁ ତିନି ଚାରି ଦିନରେ। ଦେଖନ୍ତୁ ମୋର ପିଜୁଳି ଗଛ ବି ଫ୍ରେଣ୍ଡସ୍ ମାନେ କେତେ ବଡ଼ ବଡ଼ ହେଇଛି। ଏଇଟା ଆଉ ଗୋଟେ ଦିନ ମୁଁ ହାର୍ଭେଷ୍ଟିଂ କରିବି। ଏବେ ବି ଦେଖନ୍ତୁ କେତେ ଏଥିରେ ପିଜୁଳି ହେଇଛି, ଆପଣ ଯଦି ମୋତେ କହିବେ ନିଶ୍ଚୟ ମୁଁ ଆପଣଙ୍କୁ ସେୟାର୍ କରିବି କ'ଣ ଦେଉଛି ପିଜୁଳି ଗଛରେ, ଏତେ ଫଳ ହେଉଛି ଆଉ ଗ୍ରୋଥ୍ ବି ହେଉଛି। ଆଉ ମୋର ତ ଗେଣ୍ଡୁ ଫୁଲ ଗଛ ଆପଣମାନଙ୍କୁ ସେୟାର୍ କରିଛି, ଗେଣ୍ଡୁ ଫୁଲ କେମିତି ଭଲ ଫୁଟୁଛି ନିଶ୍ଚୟ ଦେଖନ୍ତୁ ଭିଡ଼ିଓଟି, ଭଲ ଲାଗିବ ଆପଣଙ୍କୁ ନିଶ୍ଚୟ। ଦେଖନ୍ତୁ କେତେ ମୁଁ ଦେଇଥିଲି ଯେତେବେଳେ ଆପଣଙ୍କୁ ଦେଖେଇଥିଲି ଲେମ୍ବୁ ଗଛରେ କ'ଣ ଦେଉଛି ଫର୍ଟିଲାଇଜର୍, ସେ ଫର୍ଟିଲାଇଜର୍ଟି ଦେଇଥିଲି, ଦେଖନ୍ତୁ କେତେ କ'ଣ ହେଇଛି ଫ୍ରେଣ୍ଡସ୍ ମାନେ। ଦେଖନ୍ତୁ ଆପଣ ନିଜେ ଦେଖିଲେ ହିଁ ଜାଣିପାରିବେ କେତେ କେତେ ଧରିଲାଣି, କେମିତି କେନା ସବୁ ମେଲିକି କେମିତି ସବୁ ଦେଖନ୍ତୁ, କଢ଼ ବି ଆସିଯିବ ଏଥର ଆହୁରି। ଆପଣମାନେ ନିଶ୍ଚୟ ସେ ଫର୍ଟିଲାଇଜର୍ ଆଉ ମୁଁ ଯାହା ଯାହା ଦେଉଛି ଆପଣମାନଙ୍କୁ ନିଶ୍ଚୟ ସେୟାର୍ କରୁଛି, ଆପଣ ଦେଖିକି ନିଶ୍ଚୟ କରନ୍ତୁ, ବେନିଫିଟ୍ସ ପାଇବେ। ଆଉ ଏଇଟା ତ ଡାଳିମ୍ବ ଗଛ, ଦେଖନ୍ତୁ ମୁଁ ଫର୍ଟିଲାଇଜର୍ ବି ଡାଳିମ୍ବ ଗଛରେ ଦେଇଥିଲି, ଆଉ ଡାଳିମ୍ବ କଢ଼ ବି ଧରିଛି ଦେଖନ୍ତୁ। ମୁଁ ଏଇଠିକି ଟିକିଏ ଗଛରେ ଫୁଲ ଧରିବାରେ ଆପଣ କେବେ ବି ଦେଖିନଥିବେ, ଦେଖନ୍ତୁ କେତେ ବଢ଼ିଆ ହେଇଛି, ଆଉ ମୋର ଫୁଲ ଫଳରେ ବି ଭରିଯିବ ନିଶ୍ଚୟ। ଦେଖନ୍ତୁ ମୋର ଭୃଷଙ୍ଗା ପତ୍ର ଯାହାକୁ କହନ୍ତି, ମେରସୁମ ପତ୍ର, ଆଉ ଏଇଟା ତ ସେପଟା ଗଛ ଲଗେଇଥିଲି ଆପଣଙ୍କୁ ସେୟାର୍ କରିଛି, ଆପଣ ନିଶ୍ଚୟ ଦେଖନ୍ତୁ ଭିଡ଼ିଓଟି, ବଢ଼ିଆ ହେବ ଆଉ ଭଲ ଫଳ ଧରିବ ବି, ମୁଁ ଆପଣଙ୍କୁ ନିଶ୍ଚୟ ସେୟାର୍ କରିବି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ମୁଁ ଆପଣଙ୍କୁ ତ ସେୟାର୍ କରୁଛି,
ଯେତେବେଳେ ଯେତେବେଳେ ମୁଁ ନେଉଛି ଧନିଆପତ୍ର, ଧନିଆପତ୍ର ଯେତେ କାଟୁଥିବେ ଆପଣଙ୍କର ସେତିକି ଗ୍ରୋଥ୍ ହେଉଥିବ। ଏବେ ମୁଁ କାଟି ନେଉଛି ଧନିଆପତ୍ର, ତାହେଲେ ଦେଖନ୍ତୁ ଯଦି ନ କାଟିବେ ତାହେଲେ ଫଳ ଧରିଯିବ, ଫୁଲ ଧରିଯିବ, ଗଛ ବି ବୁଢ଼ା ହୋଇଯିବ। ସେଥିପାଇଁ ଆପଣ ଏମିତି କାଟି ନେଉଥିବେ, ସେ ଗ୍ରୋଥ୍ ହୋଇଚାଲିଥିବ, ଆପଣ କାଟି ନେଉଥିବେ, ଏମିତି ହିଁ କରୁଥିବେ ସବୁବେଳ ପାଇଁ। ଦେଖନ୍ତୁ କେତେ ବାହାରୁଛି ମୋର, ମୁଁ ଚଟଣି ବାଟି ଦେଉଛି। ମୋର ବାହାରୁଛି ଧନିଆ ପତ୍ର, ଆଉ ଏଇଠିକି ମୁଁ ଚଟଣି ବାଟି ନେବି। ଚଟଣି କରିକି ଯଦି ଆପଣ ଫ୍ରିଜ୍ ରଖି ନେଇଥିବେ ଆପଣ 15 ଦିନ ଯାଏଁ ଖାଇପାରିବେ, ବହୁତ ଟେଷ୍ଟି। ଦେଖନ୍ତୁ ମୁଁ ଏବେ ଏତିକି ହିଁ କାଟି ନେଲି, ଆଉ ଏତିକି ମୁଁ ଛାଡ଼ି ନେଇଛି, ଏତିକି ଆଉ ଗୋଟେ ଦିନ ମୁଁ କାଟିବି। ଦେଖନ୍ତୁ ଏତେ ହେବ ମୋର, କେତେ ହେଲାଣି, ଆଉ ଦରକାର ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ ଆଜି କ'ଣ କ'ଣ ବାହାରିଲା ଦେଖିନିଅନ୍ତୁ ଭଲ କି। ମୋର କୁନ୍ଦୁରୁ ଅଧା କେଜି, ଦେଖନ୍ତୁ ମୋର ଏତିକି, ଆପଣ ତ ଦେଖୁଛନ୍ତି ମୁଁ ଏମିତି କୁଣ୍ଡରେ ଯଦି ଲଗେଇକି ଆପଣଙ୍କୁ ଧନିଆ ପତ୍ର ଏତିକି କାଢ଼ି ପାରୁଛି, ଦେଖେଇ ପାରୁଛି, ଆପଣ କାହିଁକି ନ କରିବେ? ନିଶ୍ଚୟ କୁଣ୍ଡ କିମ୍ବା ଡବା ରଖିଛନ୍ତି ଯଦି ନିଶ୍ଚୟ କରନ୍ତୁ, ମୁଁ ବି ଆପଣଙ୍କୁ ନିଶ୍ଚୟ ସେୟାର କରିବି କେମିତି ଲଗେଇଲେ କେମିତି ଗ୍ରୋଥ୍ ହେଉଛି। ଆଉ ଦେଖନ୍ତୁ ମୋର ପିଜୁଳି ମଧ୍ୟ, ଜାମ୍ବ ଯାହାକୁ କୁହନ୍ତି ଆମର ଏପଟେ, ହେଇଛି। ଫ୍ରେଣ୍ଡସ୍ ମାନେ ଆପଣ ତ ଦେଖିଲେ ନା ମୋର କ'ଣ କ'ଣ ବାହାରିଲା ରୁପଟପ୍ ଗାର୍ଡ଼େନରୁ, ଆପଣ ନିଶ୍ଚୟ କାଢ଼ନ୍ତୁ ନା, ଏମିତି ଲଗେଇକି ଆପଣ ନିଶ୍ଚୟ କାଢ଼ନ୍ତୁ, ଆଉ ବହୁତ ଭଲ ଲାଗିବ ଆପଣଙ୍କୁ ବି। ସେ ଫଳଟି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ, ଶାଗ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ, ତାହେଲେ ଆପଣ ନିଶ୍ଚୟ କରନ୍ତୁ। ଆଉ କ'ଣ କ'ଣ ଦରକାର ଆପଣମାନେ କହିଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି, ଯଦି ନୂଆ ହୋଇଥିବେ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିକେ ଦିଅନ୍ତୁ, ଆଉ କମେଣ୍ଟ ମଧ୍ୟ ଭଲ ଦିଅନ୍ତୁ, ସେୟାର ମଧ୍ୟ ସାଙ୍ଗସାଥୀ କରନ୍ତୁ। ଫ୍ରେଣ୍ଡସ୍ ମାନେ ଯାହା ଦରକାର ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ସେୟାର କରିବି। ରହିଲି, ବାଏ, ନମସ୍କାର।